Hi guys, what's up? ତ how to preparation for examination before 30 days. ଆମେ ସମସ୍ତେ ଜାଣିଛେ, ଆମର ଏକ୍ଜାମିନେସନ୍, ଆନୁଆଲ୍ ଏକ୍ଜାମିନେସନ୍ ଏପ୍ରିଲ ଆରମ୍ଭ ହେଇଯାଉଛି। ତ ଆମେ କେମିତି ପ୍ରିପାରେସନ୍ କରିବା, ମୁଁ ଆଶା କରିବି ଛୋଟିଆ ଟିପ୍ସ ଆପଣଙ୍କୁ ଦେବି। ମୁଁ ଆଶା କରି ଆପଣ ନିଶ୍ଚିନ୍ତ ଲାଇକ୍ କରିବେ। ଚାଲନ୍ତୁ, ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ସୂଚନା ଅଛି। ଆପଣମାନେ ମାଇ ଏଜୁକେସନ୍ ଚ୍ୟାନେଲରେ ଆମର ଲାଇଭ୍ କ୍ଲାସ୍ ହେଉଛି, ଅନଲାଇନ୍ ଟେଷ୍ଟ ହେଉଛି, ଆପଣ ଜଏନ୍ କରିପାରିବେ। ତ ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ'ଣ ଯିବା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ, କେମିତି ଆମେ ପ୍ରିପାରେସନ୍ କରିବା, ସିଲାବସ୍ କେମିତି ଅଛି। ତୁମେ ଜାଣିଛ, ସିଲାବସ୍ ତୁମର 30% ଅଫ୍ ହୋଇଯାଇଛି, ମାନେ କଟିଯାଇଛି। ତ ଯେଉଁ 70% ଅଛି, ତାକୁ ଆମେ ଗୋଟେ ଖାତାରେ ପୁରା ନୋଟ୍ କରିନେବା। First of all, note down your syllabus. Then ଆମର ନେକ୍ସଟ ଷ୍ଟ୍ରାଟେଜି ହେଉଛି ନୋଟ୍ ମେକିଂ କରିବା। ତ ତୁମେ ଜାଣିଛ, କେଉଁମାନେ, ଯେଉଁ ପିଲା ଅଛନ୍ତି, ପ୍ରାୟ ସବୁ ଟେକ୍ସଟ ବୁକ୍ ପଢ଼ନ୍ତି, ତାପରେ ପଢ଼ନ୍ତି ଆମର ଟେଷ୍ଟ ପେପର୍, କେତେବେଳେ ପିଲା ପଢ଼ନ୍ତି ଗାଇଡ଼ରୁ ପଢ଼ନ୍ତି। ବଟ୍ ନୋଟ୍ ମେକିଂ କଲେ ଆମର ସୁବିଧା କ'ଣ ଅଛି ନା, ତୁମକୁ ନିଜେ ଜାଣିପାରିବ ନାହିଁ, ମୋର କେଉଁଟା ୱିକ୍ ଅଛି, କେଉଁଟା ମନେ ରହୁନି, ଯେଉଁଟା ଆବଶ୍ୟକ ନାହିଁ, ତାକୁ ହିଁ ନୋଟ୍ କରିବା ଦରକାର ନାହିଁ। ଠିକ୍ ଅଛି? ତ ନୋଟ୍ ମେକିଂରେ ଗୋଟେ ସୁବିଧା ହେବ, ତୁମକୁ କମ୍ ସମୟରେ ଅଧିକ ତୁମେ ଜିନିଷ ଗେନ୍ କରିପାରିବ, ରାଇଟ୍? କାହିଁକିନା ବହିରେ 300 ପେଜ୍ ଅଛି, ତ ନୋଟ୍ ତୁମର ଏଇଟା 100 ପେଜ୍ ଥିବ। ତ ଆରାମସେ ତୁମେ ଗୋଟେ ମାସରେ ରିଭିଜନ୍ କରିପାରିବ, ରାଇଟ୍? ଦେନ୍ ଆସିବ ଟପିକ୍ ୱାଇଜ୍ ଅନଲାଇନ୍ ଟେଷ୍ଟ। ଆମର ସବୁ ଅନଲାଇନ୍ ଟେଷ୍ଟ ବିଭିନ୍ନ ପ୍ରକାର ଆସୁଛି। ଆପଣଙ୍କ ସ୍କୁଲରେ ହେଉଥିବ, ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି, ସେଥିରେ ମଧ୍ୟ ସବୁ ଚାପ୍ଟର ୱାଇଜ୍ ଅନଲାଇନ୍ ଟେଷ୍ଟ ଅଛି, ଆପଣ ଦେଇପାରିବେ। ଅନଲାଇନ୍ ଟେଷ୍ଟ ଦିଅନ୍ତୁ, ବଟ୍ ଆମର ଟେଷ୍ଟ ପେପର୍ ମଧ୍ୟ ଆପଣଙ୍କର ଟପିକ୍ ୱାଇଜ୍ ସବୁ କ୍ୱେଶ୍ଚିନ୍ ରହୁଛି, ତାକୁ ମଧ୍ୟ ଡିସ୍କସନ୍ କରିପାରିବେ। ଆପଣ ଜାଣିପାରିବେ ଆପଣ କେଉଁଥିରେ ୱିକ୍ ଅଛନ୍ତି, କ'ଣ ଅଛନ୍ତି। ଦେନ୍ ଲାଷ୍ଟକୁ ଆପଣ ଆସିବେ ରିଭିଜନ୍କୁ। ଠିକ୍ ଅଛି? ରିଭିଜନ୍ କଲେ କ'ଣ, ଏଠି ଆପଣ ସେଟ୍ ପ୍ରାକ୍ଟିସ୍ କରିବେ, ମାନେ ସବୁ ଅଲ୍ ଓଭର୍ ମିକ୍ସ କରିବେ। ଟପିକ୍ ୱାଇଜ୍ ତ ସରିଗଲା, ବର୍ତ୍ତମାନ ଆସିବେ ଆପଣ ରିଭିଜନ୍, ଅର୍ଥାତ୍ ତୁମର ଯେଉଁ ମକ୍ ଟେଷ୍ଟ ଦେଉଛି, ତୁମର ଲାଷ୍ଟ ଯେଉଁ ଟେଷ୍ଟ ପେପର୍ ଅଛି, ତୁମର test 1, test 2, test 3, ଠିକ୍ ଅଛି, ତାକୁ ଆପଣ ପ୍ରାକ୍ଟିସ୍ କରି ଦେଖିବେ। ଆଉ ଟାଇମିଂ ଦେଖିବେ, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ବା ତିନି, ଯେତିକି ତୁମର ମ୍ୟାକ୍ସିମମ୍ ଟାଇମ୍, ଯେମିତି ଏକ୍ଜାମ୍ ଦେଉଛ, ସେମିତି ଆପଣ ଏକ୍ଜାମ୍ ଭଳିଆ ଆପଣ ଦେବେ। ଜାଣିବେ ଆପଣ କେତେ ଟାଇମ୍ ଭିତରେ କେତେ ରହୁଛି, କେତେ ସ୍କୋର୍ କରୁଛନ୍ତି, ରାଇଟ୍? ତ ମୁଁ ଆଶା କରିବି ଏଇଟା କିଛି ଆପଣଙ୍କୁ ସାହାଯ୍ୟ କରିଥିବ। ହଁ, ତା ସହିତ ଆପଣ ଲାଷ୍ଟ କଲେ ଆପଣ ଅଲଗା ଯେଉଁ ଟାଇମ୍ରେ ମିଳୁଛି, ଆପଣ ହବିଜ୍ ଅଛି, ଆପଣ ହୋଲି ପ୍ଲେସେସ୍ ଯାଇପାରିବେ, ଆପଣ ହେଲ୍ପିଂ କାହାକୁ କରିପାରିବେ, ଭଲ ଲାଗୁଛି, ଭଲ ଲାଗୁଛି, ଘରେ ପ୍ୟାରେଣ୍ଟସ୍ କଥା ହେଇପାରିବେ, ପ୍ୟାରେଣ୍ଟସ୍ ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ସହିତ, ଆଉ ତୁମର ହବିଜ୍ ମଧ୍ୟ ଟାଇମ୍ ଦେଇପାରିବ। ଠିକ୍ ଅଛି? ତ ତାହେଲେ ଆପଣ ବାଲାନ୍ସ ହେବ, ରାଇଟ୍? ତ ମୁଁ ଆଶା କরি ଆପଣ ନିଶ୍ଚିନ୍ତ ଭଲ ଲାଗିଥିବ। କୁହନ୍ତୁ। Thank you. Jay Hind.